ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ସେଣ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି 10th କ୍ଲାସ୍ର ଜୀବବିଜ୍ଞାନର ଯେଉଁ ପ୍ରଥମ ଚାପ୍ଟର ପୋଷଣ ଥିଲା, ସେ ପୋଷଣର ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛେ, ବୁଝିପାରିଲ? ଯେମିତିକି ଆମର ଶେଷ ଭିଡ଼ିଓ ଥିଲା କ'ଣ ନା ଅନ୍ଧକାର ପ୍ରକ୍ରିୟା ବିଷୟରେ। ପିଲାମାନେ, ଏବେ ଆମେ ଯିବା ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବା ପାଇଁ ଯିବା। ଓକେ, ଏଇ ଭିଡ଼ିଓଟା ମଣିଷର ପାକତନ୍ତ୍ର ବିଷୟକୁ ବୁଝେଇବ। ତ ପିଲାମାନେ, ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ବୁଝିପାରିବେ। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିଲେ? ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ପିଲାମାନେ ଦେଖ, ମନୁଷ୍ୟର ପାକତନ୍ତ୍ର। ପାକତନ୍ତ୍ର ମାନେ ହେଉଛି ପିଲାମାନେ କ'ଣ? ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଲା। ଆମେ ଯାହା ଖାଉଛେ ସେଇଟା ଭିତରକୁ ଯାଉଛି, ଭିତରକୁ ଯାଇକି ହଜମ କେମିତି ହେଉଛି, କେଉଁ କେଉଁ ପାର୍ଟକୁ ସେଇ ଖାଦ୍ୟ ଯାକ ତୁମର ଯାଉଛି, କେଉଁ କେଉଁ ଅଂଶକୁ ତୁମର ସେ ଖାଦ୍ୟ ଯାକ ଯାଉଛି ଆଉ ହଜମ ହେଉଛି, ସେଇ ବିଷୟରେ ଆମେ ପଢ଼ିବା। ତ ପିଲାମାନେ ଦେଖ, ଏଇଠି ମଣିଷର ପାକତନ୍ତ୍ର ବିଭିନ୍ନ ଅଂଶମାନଙ୍କୁ ନେଇକି ତିଆରି, ବୁଝିଲା? PDF show କରୁଥିବ ପିଲାମାନେ ଆପଣମାନଙ୍କୁ। ଓକେ, ବିଭିନ୍ନ ଅଂଶମାନଙ୍କୁ ନେଇକି ତୁମର ମନୁଷ୍ୟର ପାକତନ୍ତ୍ରଟା ତିଆରି ହେଇଥାଏ। କେମିତି ତିଆରି ହେଇଥାଏ ମୁଁ ବୁଝାଉଛି। ଦେଖ, ଏଇଟା ହେଉଛି ବିଭିନ୍ନ ଅଂଶମାନଙ୍କୁ ନେଇକି ତୁମର ମନୁଷ୍ୟର ପାକତନ୍ତ୍ର ତିଆରି ହେଇଥାଏ। ତ ଯେଉଁ ବିଭିନ୍ନ ଅଂଶ ଗୁଡ଼ିକ ରହିଛି, ସେ ବିଭିନ୍ନ ଅଂଶର ଆମେ ଏବେ କ'ଣ ପଢ଼ିବା ନା ପ୍ରଥମେ ପଢ଼ିବା ସେମାନଙ୍କର ନାମ କ'ଣ, ଅବସ୍ଥିତି କେଉଁଠି କେଉଁଠି। ପ୍ରଥମେ ଆମେ କ'ଣ ପଢ଼ିବା ନା ସେମାନଙ୍କର ନାମ କ'ଣ ଆଉ ସେମାନେ କେଉଁଠି କେଉଁଠି ସେମାନେ ରହୁଛନ୍ତି, ଅବସ୍ଥିତି ସେମାନଙ୍କର କ'ଣ। ସେକେଣ୍ଡରେ ଆମେ ପଢ଼ିବା ସେମାନଙ୍କର କାର୍ଯ୍ୟ କ'ଣ କ'ଣ ରହିଛି। ଓକେ, ଆଚ୍ଛା, ତ ପିଲାମାନେ ଦେଖ, ପାକତନ୍ତ୍ର ଯଦି ଆମେ କହିବା ପିଲାମାନେ, ପାକ ନଳୀ ଓ ପାକ ଗ୍ରନ୍ଥିକୁ ନେଇକି ତୁମର ପାକତନ୍ତ୍ର ତିଆରି ହେଇଥାଏ। କ'ଣ କହିଲି ମୁଁ? ମନୁଷ୍ୟର ପାକତନ୍ତ୍ର କାହା କାହାକୁ ନେଇକି ତିଆରି? ଗୋଟେ ପାକ ନଳୀ ଆଉ ଗୋଟେ ପାକ ଗ୍ରନ୍ଥିକୁ ନେଇକି ତିଆରି। ପାକ ନଳୀ ଯେଉଁ ଅଛି, ସେ ପାକ ନଳୀରେ କେଉଁ କେଉଁ ଅଂଶ ଗୁଡ଼ିକ ରହିଛି ନା ପାଟି, ମୁଖ ଗହ୍ୱର, ବୁଝିଲା? କେତେଟା ପାର୍ଟ ରହୁଛି, ବୁଝିଲା? ଦେଖ, ପାଟି 1, ମୁଖ ଗହ୍ୱର 2, ଗ୍ରସନୀୟ ଗ୍ରାସନଳୀ 3, ହେଲା? ଦେଖ ଏଠି ଭଲସେ, ପାଟି 1, ମୁଖ ଗହ୍ୱର 2, ବୁଝିଲା? ଗ୍ରସନୀୟ ଗ୍ରାସନଳୀ 3, ପାକସ୍ଥଳୀ 4, କ୍ଷୁଦ୍ରାନ୍ତ୍ର 5, ବୃହଦନ୍ତ୍ର 6, ମଳାଶୟ ଓ ମଳଦ୍ୱାର 7। ତ ପିଲାମାନେ, ପାକ ନଳୀରେ ତୁମର ଏଇ 7ଟା ପାର୍ଟ ରହୁଛି। ସେମିତି ପିଲାମାନେ, ପାକ ଗ୍ରନ୍ଥିରେ କିଏ କିଏ ରହୁଛି? 1 ଲାଳ ଗ୍ରନ୍ଥି, 2 ଜଠର ଗ୍ରନ୍ଥି, 3 ଯକୃତ, 4 ଅଗ୍ନ୍ୟାଶୟ, 5 ଆନ୍ତରିକ ଗ୍ରନ୍ଥି। ଓକେ, କ୍ଲିଅର? ତ ପିଲାମାନେ, ଏଇସବୁ ତୁମର କ'ଣ ନା ପାକତନ୍ତ୍ର ଯେଉଁ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ଅଛି ଆମର, ସେଇ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଦୁଇ ପାର୍ଟରେ ଭାଗ କରାଯାଇଛି, ଗୋଟେ ପାକ ନଳୀ ଆଉ ଗୋଟେ ପାକ ଗ୍ରନ୍ଥି। ପାକ ନଳୀରେ ତୁମର ଏଇସବୁ ପାର୍ଟ ଗୁଡ଼ିକ ଯାଉଛି, ଯେଉଁଟା ବାମ ପଟେ ଲେଖା ହେଇଛି। ଡାହାଣ ପଟେ ଯାହା ଯାହା ଅଛି ସେସବୁ ପାକ ଗ୍ରନ୍ଥି ଭିତରେ ଯାଉଛି, ବୁଝିପାରୁଛ ନା? ଗ୍ରନ୍ଥି ମାନେ ହେଉଛି ସେମାନେ କିଛି ନା କିଛି ଗୋଟେ ଜୁସ୍ ତିଆରି କରୁଥିବେ ଆଉ ସେଇଟା ରିଲିଜ୍ କରୁଥିବେ, ବାହାର କରୁଥିବେ, ଯେଉଁଟା ଆମର ଡାଇଜେସନ୍ରେ ହେଲ୍ପ କରେ, ହଜମ କରିବାରେ, ହେଲା? ସେଇଟା ଗ୍ରନ୍ଥିର କାମ। ଏମାନଙ୍କର କାମ କ'ଣ ନା ଏଇସବୁ ଅଂଶ ଗୁଡ଼ିକରେ, ପାକ ନଳୀର ଏଇସବୁ ଅଂଶ ଗୁଡ଼ିକରେ ଆମର ଖାଦ୍ୟ ଯାଇକି ପହଞ୍ଚେ ଆଉ ସେଠି ତାଙ୍କର ହଜମ ହୁଏ, ହେଲା? ତ ପିଲାମାନେ ଦେଖିବା ଆମେ ଡିଟେଲ୍, ପାଟି କ'ଣ, ମୁଖ ଗହ୍ୱର କ'ଣ, ଗ୍ରସନୀୟ ଗ୍ରାସନଳୀ କେଉଁଠି ଅବସ୍ଥିତ, ପାକସ୍ଥଳୀ କେଉଁଠି ଅବସ୍ଥିତ, ତା'ର କାମ କ'ଣ, ଏଇସବୁ ବିଷୟରେ ଏବେ ଆମେ ପଢ଼ିବା। ଓକେ, କ୍ଲିଅର? ଚାଲ ଦେଖ, ମନୁଷ୍ୟର ପାକତନ୍ତ୍ର ଦେଇଛି। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ। ସେ କହୁଛି ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ବହିକୁ ଦେଖ ପିଲାମାନେ, ଓକେ, ଅନ୍ୟମନସ୍କ ହୁଅନି, ବହିକୁ ଦେଖ ଯେ ଆମେ ଖାଉଥିବା ଖାଦ୍ୟ ସମୂହ ମାନେ ଆମେ ଯାହା ବି ଖାଦ୍ୟ ଖାଉଛେ, ସେଇଟା ଡାଇରେକ୍ଟଲି ଯାଇକି ସିଧାସଳଖ ଆମର କୋଷରେ ପହଞ୍ଚୁନି। କ'ଣ ହେଉଛି ସେଇଟା ନା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ, ପ୍ରଥମେ କ'ଣ ହେଉଛି ନା ଆମର ପାକତନ୍ତ୍ର ଦ୍ୱାରା, ହେଲା? ପ୍ରଥମେ କ'ଣ ହେଉଛି ନା ଆମର ପାକତନ୍ତ୍ର ଦ୍ୱାରା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୁଏନି। କୋଷ ଦ୍ୱାରା ସେ ବ୍ୟବହୃତ ହୁଏନି। ତ କ'ଣ ହେଉଛି? କୋଷ ଦ୍ୱାରା ଯଦି ନ ବ୍ୟବହୃତ ହେଉଛି, ତ ସେଇଟା କ'ଣ ହେବ ନା ସେଇଟା ଆମର ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ତା ମାନେ ସେ କହୁଛି ଆମେ ଯାହା ବି ଖାଦ୍ୟ ଖାଉଛେ, ସେଇଟା ସିଧାସଳଖ କୋଷରେ ପହଞ୍ଚୁନି। କୋଷକୁ ଯାଉନି। ସେଇଟା ସେଇଟା ପ୍ରଥମେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। କେମିତି ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି ନା, ଆମର ପାକତନ୍ତ୍ର ହେଲ୍ପ କରୁଛି ସେଇଟା ପରିଣତ କରିବାରେ। ଆଉ ଶେଷରେ ଯାଇକି ତାଙ୍କର ରକ୍ତରେ ମିଶିଥାଏ। ସେଇଟା ଯେତେବେଳେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ ଆଉ ଶୋଷଣ ଉପଯୋଗୀ ହେଇଯିବ, ମାନେ ଶୋଷଣ ହେବାର ହେଇଯିବ, ସେତେବେଳେ ଯାଇକି ସେ ରକ୍ତରେ ମିଶିଯିବ, ଆମ ରକ୍ତରେ। ଓକେ, ଆଉ ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଓକେ, ହଜମ ବା ଜୀର୍ଣ୍ଣ କାହାକୁ କୁହାଯାଏ? 2 ମାର୍କରେ ପକାଇଦେବ ବା 1 ମାର୍କରେ ପକାଇଦେବ। କାହାକୁ କହିବା ନା, ଖାଦ୍ୟ ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୁଏ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଏବଂ ସେହି ଖାଦ୍ୟ ଶେଷରେ ରକ୍ତରେ ମିଶିଥାଏ, ଏହାକୁ ହଜମ ବା ଜୀର୍ଣ୍ଣ କହିଥାଉ। ତୁମେ ଫାର୍ଷ୍ଟ ଖାଦ୍ୟ ଖାଇବ। ଖାଦ୍ୟ ଖାଇସାରିଲା ପରେ ଏବେ ଗୋଟେ ରୁଟିଟେ ଖାଇଲ, ସେଇଟା କ'ଣ ଡାଇରେକ୍ଟଲି ଯାଇକି ତୁମର କୋଷରେ ପହଞ୍ଚିବ କି? ନାହିଁ। ସେଇଟା ରୁଟିଟା କ'ଣ ହେବ? ଭିତରକୁ ଯିବ, ପାଟିରେ ଛୋଟ ଛୋଟ ଖଣ୍ଡରେ ପରିଣତ ହେବ, ଭିତରକୁ ପେଟ ଭିତରକୁ ଯିବ। ସେଇଠି କ'ଣ ହେବ? ହଜମ, ମାନେ ସେଇଠି ଯାଇକି କ'ଣ ହେବ? ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହେବ। ସେଇ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇସାରିଲା ପରେ ତୁମର ପେଟରେ ସେଇଟା ଶୋଷଣ ଉପଯୋଗୀ ହେଇଯିବ, ହେଇଗଲା। ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା ମାନେ ଶୋଷଣ ଉପଯୋଗୀ ହେଇଗଲା। ତାପରେ ସେଇ ଶୋଷଣ ଉପଯୋଗୀ ଖାଦ୍ୟଟା ତୁମର ଯାଇକି ରକ୍ତରେ ମିଶିଯିବ। ଆଉ ରକ୍ତ କ'ଣ? ଆମେ ତ ଜାଣିଛେ ସବୁ ପାର୍ଟକୁ ରକ୍ତ ଯାଉଛି। ତ ଖାଦ୍ୟଟା ରକ୍ତରେ ମିଶିଗଲା ମାନେ ସବୁ ପାର୍ଟକୁ ତୁମର ଖାଦ୍ୟ ଗୁଡ଼ିକ ଗଲା। ବୁଝିପାରିଲ? କ୍ଲିୟର? ତ ଦେଖ, ଏଇଠି ଚିତ୍ର ଦେଇଛି, ଦେଖ ପିଲାମାନେ। ଓକେ, କ'ଣ କ'ଣ ପାର୍ଟ ଗୁଡ଼ିକ ରହିଛି। ତାପରେ ସେ କହୁଛି, ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇକି ଗଠିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇକି ଗଠିତ ହୋଇଥାଏ। Is my point clear? Okay, ଆଚ୍ଛା, ଦେନ୍ ତାପରେ ଦେଖ, ପାକନଳୀ। ପାକନଳୀ ବିଷୟରେ ପଢ଼ିବା। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ପାଟିରୁ ଆରମ୍ଭ ହେଇଛି, ମଳଦ୍ୱାରରେ ଶେଷ ହୋଇଛି, ହେଲା। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଉଛି। ସେମାନଙ୍କର ଗଠନ କେମିତି ତିଆରି ହେଇଛନ୍ତି, ସେମାନଙ୍କର କାର୍ଯ୍ୟ ଅନୁସାରେ ବହୁତ ସାରା ଭାଗରେ ସେମାନଙ୍କୁ ବିଭାଗ ବା ଭାଗ କରାଯାଇଛି। ଓକେ, ଦେଖ ଏଇଠି ଦେଖ, ପାକନଳୀ ପାଟିରୁ ଆରମ୍ଭ ହେଇଛି ବୋଲି ସେ କହିଛି ନା। ଦେଖ, ତୁମର ଏଇଟା ପାଟି, ଏଇଠୁ ଆରମ୍ଭ ହେଇଛି, ମଳଦ୍ୱାର ଏଇଠି ଶେଷ ହେଇଛି। ତ ଏଇ ଟୋଟାଲଟା ତୁମର ପାକନଳୀ ଭିତରକୁ ବୁଝାଉଛି। ଓକେ, ଡାଇଗ୍ରାମଟା, ଆଉ ତା ଭିତରେ ହିଁ ଅଛନ୍ତି ସବୁ ଗ୍ରନ୍ଥି ଗ୍ରନ୍ଥି। ଓକେ, ପଢ଼ିବା ଆମେ। ଦେଖ ପିଲାମାନେ, କ'ଣ କ'ଣ ସବୁ ଅଛି ତୁମର ଭାଗ କରାଯାଇଛି। ଗୋଟେ ହେଉଛି ପାଟି, ଲେଖା ହେଇଛି ଦେଖ, ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଓକେ, ତାପରେ ସେ ଦେଖିଲା ପାକନଳୀଟା କେମିତି ଦେଖାଯାଏ, ସେଇ ବିଷୟରେ ବର୍ଣ୍ଣନା କରିଛି। କ'ଣ ନା, ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଯେମିତି ଟ୍ୟୁବ୍ ନା, ସେମିତି ଟ୍ୟୁବ୍ ଭଳି ଏଇଟା ଦେଖାଯାଏ। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାବର୍ତ୍ତୀ, ବୁଝିଲା? ସାଇଡ଼୍ରେ ଗୋଟେ ଫଟୋ ଆସିବ ପିଲାମାନେ। ଓକେ, ସେ ଫଟୋଟାକୁ ଦେଖିଦେବ, ସେଇଟା କେମିତି ପାକନଳୀଟା ଟ୍ୟୁବ୍ ଭଳିଆ ଦେଖାଯାଉଛି। ଓକେ, ତ ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ। କାନ୍ଥ ମାନେ ଗୋଟେ ଟ୍ୟୁବ୍ଟା, ଟ୍ୟୁବ୍ର କାନ୍ଥଟା ମାନେ କ'ଣ? ତାର ବାହାର ଅଂଶ ବା ଭିତର ଅଂଶଟା। ଓକେ, କେମିତି ନା, ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ମସଲ୍ କଥା କହୁଛି ପିଲା। ପେଶୀ ମାନେ ହେଉଛି କ'ଣ? ମସଲ୍, ହେଲା। ତୁମେ ଯେଉଁ ମସଲ୍ ଯାକ ଦେଖିଥିବ, ବଡି ବିଲ୍ଡର ମାନଙ୍କର ମସଲ୍ କେମିତି ହେଉଛି, ତ ସେଇଭଳିଆ। ତ ଆର ସେମିତିଆ ଯେଉଁ ପାକନଳୀ ଯେଉଁ ଟ୍ୟୁବ୍ ଭଳି ଦେଖାଯାଉଛି, ସେଇ ଟ୍ୟୁବ୍ଟା କେମିତିଆ ନା, ପାଣି ପାଇପ୍ ଭଳିଆ ହେଇଥିବ। ଆଉ ତା'ର ଯେଉଁ ଭିତର ଆଉ ବାହାର ଅଂଶଟା କେମିତି ହେଇଥିବ ନା, ମସଲ୍ ଦ୍ୱାରା ତିଆରି ହେଇଥିବ, ମସଲ୍। ଓକେ, ଏଇ ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ, ହେଲା। ତ ଏଇ ଦୁଇଟି ପେଶୀ ଯେଉଁ ତର ମୁଁ କହିଲି ତୁମକୁ, ଗୋଟେ ହେଉଛି ଅନୁଦୈର୍ଘ୍ୟ ପେଶୀ, ଲମ୍ବ ଭାବରେ ଯେଉଁଟା ବିସ୍ତୃତ, ଆଉ ଗୋଟେ ଚକ୍ରାକୃତି ପେଶୀ, ଦୁଇଟାକୁ ନେଇକି ତିଆରି ନା ତୁମର ଲମ୍ବ ଟ୍ୟୁବ୍ଟା। ତ ସେଇଟା ଯେତେବେଳେ ସେ ଦୁଇଟା ପେଶୀ ଯେତେବେଳେ କ'ଣ ହେବ? ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ ହେବେ ମାନେ, ବୁଝିପାରିଲ? ଏଇଟା ସାଇଡ଼୍ରେ ଭିଡ଼ିଓ ପ୍ଲେ ହେଉଛି, ଶୋ ହେଉଛି, ସେଇଟାକୁ ଆପଣମାନେ ଦେଖିବେ, ଭଲସେ ବୁଝିପାରିବେ। ତାକୁ ପେରିଷ୍ଟାଲସିସ୍ ବୋଲି କହିବା, ବୁଝିପାରିଲ? ଖାଦ୍ୟଟା ପ୍ରଥମେ ପାଟି ଭିତରକୁ ଗଲା, ସେଇଟା ଟ୍ୟୁବ୍ରେ କେମିତି ହେଇ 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 ତଳକୁ ଯାଉଛି, ସେଇଟାକୁ କୁହାଯିବ ପେରିଷ୍ଟାଲସିସ୍। ସଂକୋଚନ ଶିଥିଳନ ହେଇକି ତୁମର ଭିତରକୁ ଯାଉଛି। ଓକେ, ସେ ସେମିତି ହେଇ ଗ୍ରସନୀରୁ ଡାଇରେକ୍ଟ ଯିବ କେଉଁଠି? ତୁମକୁ ମଳଦ୍ୱାର ପର୍ଯ୍ୟନ୍ତ ଯିବ, ସେମିତି ହିଁ ହେଇକି ପେରିଷ୍ଟାଲସିସ୍ ପ୍ରକ୍ରିୟାରେ। ପାକନଳୀର ଏଇ ଚଳନକୁ ହିଁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାହେଉଛି, ବୁଝିଲ? ପାକସ୍ଥଳୀର ଏହି ଚଳନକୁ ଯେଉଁ ପାକସ୍ଥଳୀ କହୁଛି, ପାକ ନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାହେଉଛି। କ୍ଲିଅର? ତ ପିଲାମାନେ, ଖାଦ୍ୟଟା ତୁମର ଟ୍ୟୁବ୍ ଭିତରେ ଦେଇକି, ବୁଝିହେଲା, ଟ୍ୟୁବ୍ ଭିତରେ ଦେଇକି ଯେତେବେଳେ ଯାଏ, ସେତେବେଳେ ଟ୍ୟୁବ୍ର ଦୁଇଟା ପେଶୀ କ'ଣ, ଗୋଟେ ସଂକୋଚନ, ଗୋଟେ ପେଶୀ ହେଉଛି କ'ଣ ଅନୁଦୈର୍ଘ୍ୟ ପେଶୀ, ଆଉ ଗୋଟିଏ ପେଶୀ ହେଉଛି କ'ଣ ଚକ୍ରାକୃତି ପେଶୀ। ଏ ଦୁଇଟା ପେଶୀ କ'ଣ ହୁଏ, ମସଲ୍ ଗୁଡ଼ିକ ତୁମର ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ ହେବ। ହେଲା, ଭିଡ଼ିଓ ପ୍ଲେ ହେଉଛି, ତୁମେ ଆରାମସେ ଦେଖିପାରିବ, ଜାଣିପାରିବ ସେଇଠି। ଓକେ, ସଂକୋଚନ ଶିଥିଳନ ହେଲେ ତାକୁ ଆମେ କ'ଣ କହିବା? ପୁରଃସରଣ ବା ପେରିଷ୍ଟାଲସିସ୍। ଏଇ ପେରିଷ୍ଟାଲସିସ୍ ପ୍ରକ୍ରିୟା ହେଇ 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 ହିଁ ତୁମର ଖାଦ୍ୟଟା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। କ୍ଲିଅର ହେଲା? ଏବେ ଆମେ ପଢ଼ିବା ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ। ମୁଖ ଗହ୍ୱର ମାନେ କିଛି ନାହିଁ ପିଲାମାନେ, ପାଟିର ଭିତର ଅଂଶଟାକୁ ମୁଖ ଗହ୍ୱର ବୋଲି କହିବା। ପାଟି ଆମେ କାହାକୁ କହୁଛେ? ଏଇଟା ତା ଭିତର ଅଂଶଟାକୁ ମୁଖ ଗହ୍ୱର ବୋଲି କହିବା, ଯେଉଁଠି ତୁମର ଦୁଇ ସାଇଡ଼୍ରେ ଗାଲ ଅଛି ଭିତରେ, ହେଲା, ତାଳୁ ଅଛି, ଜିଭ ଅଛି, ଏଇସବୁ ଅଛି। ହଁ, ଗୋଟେ ରହିଛି ଗାଲ, ତଳେ ହେଉଛି ଜିଭ, ଉପର ଅଂଶରେ ତାଳୁ, ଆଉ ଦୁଇ ମାଢ଼ିରେ ଦାନ୍ତ ଅଛି। ଓକେ, ଦାନ୍ତ କ'ଣ ନା, ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ମଣିଷର ଜୀବନକାଳ ମାନେ ଲାଇଫ୍ ଟାଇମ୍ରେ, ମଣିଷର ଲାଇଫ୍ ଟାଇମ୍ରେ ତୁମର ଦୁଇଥର ହିଁ ଦାନ୍ତ ଉଠେ। ଗୋଟେ ହେଉଛି ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ, 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ବୁଝିଲା? ତୁମର 6 ବର୍ଷ ବେଳକୁ କ'ଣ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ, ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ଛୋଟ ପିଲାବେଳେ କ'ଣ ହେଲା, କ୍ଷୀର ଦାନ୍ତ ଉଠିଲା, ଯେଉଁ ଦାନ୍ତଟା ଉଠିଲା ତାକୁ ଆମେ କ୍ଷୀର ଦାନ୍ତ ବୋଲି କହିବା। ସେଇଟା ଝଡ଼ିଗଲା ପରେ ତୁମର ଧୀରେ ଧୀରେ ସ୍ଥାୟୀ ଦାନ୍ତ ଉଠିବ, ପରମାନେଣ୍ଟ ଦାନ୍ତ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ, ତଳ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। ଓକେ, 16ଟା ଉପରେ, ତଳେ 16ଟା। ବୁଝିପାରିଲ? ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ରହିଛି। ବୁଝିହେଲା? ଏଟାକୁ ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 4ଟି କର୍ତ୍ତନ ଦାନ୍ତ, କାଟିବ ଯେଉଁଟା ଆମେ ଯାହା ବି ଖାଉଛୁ ତାକୁ କାଟିବ, ଛୋଟ ଛୋଟ କରିବ। ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ ମାନେ ଯାହା ବି ଖାଦ୍ୟ ଖାଉଛେ ସେ ଦାନ୍ତଟା ତୁମର ସେ ଖାଦ୍ୟ ଭିତରକୁ ଯାଇକି ପୁରା ଛୋଟ ଛୋଟ ଖଣ୍ଡରେ ପରିଣତ କରିବ। ହେଲା, ଚର୍ବଣ ଦାନ୍ତ ଚୋବେଇବାରେ ଯେଉଁ ଦାନ୍ତ ହେଲ୍ପ କରେ। 6ଟି ପେଷଣ ଦାନ୍ତ ମାନେ ଆମେ ଯେଉଁ ଖାଦ୍ୟଟାକୁ ଖାଉଛେ ତାକୁ ପୁରା ପେଶି ଦେବ, ପୁରା ଗ୍ରାଇଣ୍ଡିଙ୍ଗ କଲା ଭଳିଆ କରିଦେବ, ସେଇ ଦାନ୍ତ ଗୁଡ଼ିକକୁ ପେଷଣ ଦାନ୍ତ ବୋଲି କହିବ। ଓକେ, ଏବେ ଆମେ ପଢ଼ିବା ଜିଭ। ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ରହିଛି। ତୁମେ ତ ଜାଣିଛ, ଜିଭ ବିନା ଆମେ କଥା କହିପାରିବାନି, ଜିଭ ବିନା ଆମେ ତ ଖାଦ୍ୟର ଟେଷ୍ଟ ହିଁ ଜାଣିପାରିବାନି। ଓକେ, ଟେଷ୍ଟଲେସ୍ ହେଇଯିବ, ପୁରା ଜାଣି ହିଁ ପାରିବାନି ଆମେ ଖାଦ୍ୟ କେମିତି ଲାଗୁଛି। ତୁମେ ଜିଭ କାଢ଼ିଦିଅ, ତୁମକୁ ମୁଁ ମିଠା ଦେବି, ପିତା ଦେବି, ଯାହା ବି ଦେବି, ତୁମେ ଜାଣି ହିଁ ପାରିବନି। ସେଇଟା କଲରା ଦେଲେ ବି ତୁମକୁ କିଛି ଜଣାପଡ଼ିବନି, ମିଠା ଦେଲେ ବି ତୁମକୁ କିଛି ଜଣାପଡ଼ିବନି। ହେଲା, ତ ଏଇସବୁ ବାରିବା ପାଇଁ ତାଙ୍କ ପାଖରେ 3 ପ୍ରକାର, ବୁଝିଲା, ଜିଭ ପାଖରେ 3 ପ୍ରକାର ସ୍ୱାଦ ମୁକୁଳ ରହିଛି। କ'ଣ ରହିଛି? 3 ପ୍ରକାର ସ୍ୱାଦ ମୁକୁଳ, ଟେଷ୍ଟ ବର୍ଡ଼ ଯେଉଁଟାକୁ କୁହାଯାଉଛି। ହେଲା, ସେଇଟା ହିଁ ଆମର ହେଲ୍ପ କରୁଛି ଆମକୁ କ'ଣ ସ୍ୱାଦଟା ଜାଣିବା ପାଇଁ। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଆର ଦୁଇଟା କାର୍ଯ୍ୟ ଦେଲା ଦେଖ, ଖାଦ୍ୟଟିକୁ ଦାନ୍ତ ନିକଟରେ ପହଞ୍ଚାଇବା ଆଉ କଥା କହିବାରେ ମଧ୍ୟ ଇଏ ହିଁ ହେଲ୍ପ କରୁଛି। କିଏ? ଜିଭ। ତାପରେ ଦେଖ ପିଲାମାନେ, ଗ୍ରସନୀ ଓ ଗ୍ରାସନଳୀ। ବୁଝିହେଲା? ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହେଉଛି। Very very important short question ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନାସାପଥ ଓ ମୁଖ ଗହ୍ୱର ମିଶି, ନାସା ୱାର୍ଡ଼ ଶୁଭିଲା ମାନେ ତୁମେ ନାକ ରିଲେଟେଡ଼ ତୁମେ ଜାଣିବ। ନାସା ମାନେ ନାକ। ତୁମେ ଦେଖିବ ପିଲାମାନେ, ଯେତେବେଳେ ଯାହାକୁ ଥଣ୍ଡା ହେଇଯାଇଥିବ ସେତେବେଳେ ଡକ୍ଟର ହୁଅ, ଡକ୍ଟରଙ୍କ ପାଖକୁ ଯେତେବେଳେ ଯାଅ ଯେ ମୋ ନାକ ଏମିତି ଇଏ ହେଇଯାଇଛି, ଜାମ୍ ହେଇଯାଇଛି, ତ ମୋତେ ଡ୍ରପ୍ କିଛି ଦରକାର, ତ ସେ ଗୋଟେ ଡ୍ରପ୍ ଦିଅନ୍ତି ପିଲାମାନେ। ସେଥିରେ ଲେଖା ହେଇଥିବ ଦେଖିବ ନାସାଲ ଡ୍ରପ୍। ନାସା ମାନେ ହିଁ ହେଉଛି ନାକ, ନାକ ପାଇଁ ସେଇଟା। ଓକେ, ତ ଦେଖ ଦେଇଛି ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଶ୍ୱାସବାୟୁ ଯିବା ପାଇଁ, ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ତାହା ମାନେ ତୁମର କ'ଣ କ'ଣ ନେଇକି କେଉଁଟା କେଉଁଟା ତିଆରି ହେଇଛି? ଗୋଟେ ହେଉଛି ନାସାପଥ, ହେଲା, ଆଉ ଗୋଟେ ହେଉଛି ମୁଖ ଗହ୍ୱର। ମିଶିକି କ'ଣ ତିଆରି ପିଲାମାନେ? ନା ଗ୍ରସନୀ ତିଆରି। ଆଉ ବୁଝିଲା, ଏହି ଗ୍ରସନୀ, ଏଇ ଯେଉଁ ଗ୍ରସନୀ ଅଛି, ଏଇ ଗ୍ରସନୀଟା କ'ଣ କରିବ ନା ତୁମର ଏଇ ଗ୍ରସନରେ ଖାଦ୍ୟ ବି ଯିବ ଆଉ ବାୟୁ ବି ଯିବ। ଆମେ ଯେଉଁ ବାୟୁ ନେଉଛେ ଅମ୍ଳଜାନ, ସେ ଦୁଇଟା ଯାକ ଏଇ ଭିତରେ ଦେଇକି ଯିବ। ସେଥିପାଇଁ ଏଇଟା ହେଉଛି ସାଧାରଣ ପଥ, କମନ୍ ପଥ। ଓକେ, କମନ୍ ପଥ ଏଇଟା, ସରି। ତ ପିଲାମାନେ, ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ବୁଝିଲେ? ଗୋଟିଏ ଦ୍ୱାର ଖୋଲିଛି କେଉଁଠିକି ନା ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ଖାଦ୍ୟନଳୀ ଦ୍ୱାରକୁ ଯେଉଁଟା ଖୋଲିଛି ତାକୁ ଆମେ ଗଲେଟ୍ ବୋଲି କହିବା। ଶ୍ୱାସ, ବୁଝିହେଲା? ଖାଦ୍ୟନଳୀ ଭିତରକୁ ଯେଉଁଟା ଖୋଲିଛି ତାକୁ ଆମେ ଗଲେଟ୍ ବୋଲି କହିବା। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କହିବା। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍, ଆଉ ଏହି ପ୍ଲେଟ୍କୁ ଅଧିଜୁଆ ବା ଏପିଗ୍ଲଟିସ୍ କୁହାଯାଏ। ମନେ ରଖ ପିଲାମାନେ, ଶ୍ୱାସନଳୀରେ ଏଇଟା ଗୋଟେ ପ୍ଲେଟ୍ ଅଛି, ଖାଦ୍ୟନଳୀରେ ନୁହେଁ। ଶ୍ୱାସନଳୀରେ ଗୋଟେ ପ୍ଲେଟ୍ ଅଛି, ତାକୁ ଆମେ କ'ଣ କହିବା? ସେହି ପ୍ଲେଟ୍ଟାକୁ ଅଧିଜୁଆ ବା ଏପିଗ୍ଲଟିସ୍ ବୋଲି କହିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଶ୍ୱାସନଳୀରେ ଏଇଟା ଅଛି, ମନେ ରଖ। ତାପରେ ଦେଇଛି ପିଲାମାନେ, ଖାଦ୍ୟ ଗିଳିବା ସମୟରେ ଅଧିଜୁଆ ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ। ଖାଦ୍ୟ ଯେତେବେଳେ ଆମେ ଗିଳୁଛେ, ଭିତରକୁ ଯାଉଛି, ଗିଳୁଛେ ଏଇଠି, ସେଇ ସେତେବେଳେ କ'ଣ ହେବ ନା ତୁମର ଶ୍ୱାସନଳୀଟା ବନ୍ଦ ହେବ, ବନ୍ଦ ରହିବ। କେମିତି ବନ୍ଦ ରହିବ ନା ସେଇ ଏପିଗ୍ଲଟିସ୍ଟା ହିଁ ବନ୍ଦ ରଖିବ ତୁମର ଶ୍ୱାସନଳୀକୁ, ଆଉ ଖାଦ୍ୟଟା ତୁମର ଖାଦ୍ୟନଳୀ ଭିତର ଦେଇକି ଯିବ, ନହେଲେ ଶ୍ୱାସନଳୀ ଭିତରକୁ ପଳେଇବ ନା ଖାଦ୍ୟଟା, ବୁଝିଲେ? ଓକେ, ଫଳରେ କ'ଣ ହୁଏ ନା ଖାଦ୍ୟନଳୀଟା, ଫଳରେ କ'ଣ ହୁଏ ନା ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ତ ଆମେ ଯେତେବେଳେ ଖାଦ୍ୟଟା ଖାଉଛେ, ସେତେବେଳେ ଖାଦ୍ୟଟା ଖାଦ୍ୟନଳୀ, କେବଳ ଖାଦ୍ୟନଳୀ ଭିତରକୁ ଯିବା ପାଇଁ ହେଲେ ଶ୍ୱାସନଳୀରେ କ'ଣ ହେଉଛି ନା ଶ୍ୱାସନଳୀରେ ଗୋଟେ ପ୍ଲେଟ୍ ଅଛି, ସେଇ ପ୍ଲେଟ୍ଟା ଶ୍ୱାସନଳୀରେ କ'ଣ ହୁଏ, ଶ୍ୱାସନଳୀଟାକୁ ବନ୍ଦ କରିଦିଏ, ଯାହାଫଳରେ ଖାଦ୍ୟଟା ଶ୍ୱାସନଳୀ ଭିତରେ ଦେଇକି ଯାଇପାରେନି। ସେଥିପାଇଁ ଖାଦ୍ୟଟା କେବଳ ଖାଦ୍ୟନଳୀ ଭିତରକୁ ହିଁ ଯାଏ। ହେଲା, ଶ୍ୱାସନଳୀକୁ କଭର୍ କରିଦେଲା ନା, ଆଉ ତ ଖାଦ୍ୟ ଯାଇପାରିବନି ଶ୍ୱାସନଳୀ ଭିତରକୁ, ଖାଦ୍ୟନଳୀ ଭିତରକୁ ଯିବ। ଓକେ, ତାପରେ ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଓ ମଧ୍ୟସେତକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ତାପରେ ଗ୍ରାସନଳୀଟା କ'ଣ? ଏସବୁ ପାକନଳୀର ଗୋଟେ ଗୋଟେ ପାର୍ଟ ପିଲାମାନେ। ହେଲା, ତ ଗ୍ରାସନଳୀ କ'ଣ? ସେମିତି ବେକ ମଧ୍ୟ ଦେଇ ଯାଇ ସେ ତୁମର କ'ଣ ମଧ୍ୟଛେଦା ଅଛି, ସେ ମଧ୍ୟଛେଦାଟାକୁ ଭେଦ କରିକି ପାକସ୍ଥଳୀକୁ ଖୋଲିଛି। ମଧ୍ୟଛେଦା କେଉଁଠି ଦେଖିବ? ଦେଖିବ ପିଲାମାନେ, ଦେଖ ଏଇଟା ହେଉଛି ମଧ୍ୟଛେଦା। ଦେଖ ଏଇଟା ହେଉଛି ମଧ୍ୟଛେଦା। ଏଇଟା ହେଉଛି ମଧ୍ୟଛେଦା, ଏମିତି ଯେଉଁ ଗାର ବୁଲେନି ଏଇଟା ହେଉଛି ମଧ୍ୟଛେଦା, ବୁଝିହେଲା? ଏ ମଧ୍ୟଛେଦା ଦେଇକି ତୁମର ଗ୍ରାସନଳୀଟା ଭିତରକୁ ଦେଇକି ପାକସ୍ଥଳୀକୁ ଖୋଲିଛି। କ୍ଲିଅର? ଆଚ୍ଛା, ତ ଏବେ ଦେଖ ପାକସ୍ଥଳୀ। ଉଦର ଗହ୍ୱର, ଉଦର, ଉଦର ମାନେ ହେଉଛି ପେଟ। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ପେଟର ବାମ ପଟେ ତୁମର ପାକସ୍ଥଳୀ। ତୁମେ ସିଧା ଠିଆ ହେବ, ତୁମର ବାମ ହାତ ଯେଉଁ ପଟେ ଅଛି ସେପଟେ ତୁମର ପାକସ୍ଥଳୀଟା ଅଛି। ଏହାର ଉପର ଭାଗ ଚଉଡ଼ା ଥାଏ, ତଳ ଅଂଶ କମ୍ ଓସାରିଆ ଥାଏ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କ'ଣ କୁହାଯାଉଛି ନା କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଉଛି। ଉପର ଭାଗଟା ତୁମର ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଉଛି। ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଉଛି। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ଗୋଟେ ମୁଦ୍ରିକା ଆକାରର ମାଂସପେଶୀ ବା ଅପରୋଧକୁ ପାଇଲୋରିକ୍ ସ୍ପିଣ୍ଟର ବୋଲି କୁହାଯାଉଛି। ବୁଝିପାରିଲ କ'ଣ କହିଲା ସେ? ନା ପାକସ୍ଥଳୀର ଯେଉଁ ତଳ ଭାଗ ଅଛି, କ'ଣ କହିବା ଆମେ? ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିବା ତଳ ଭାଗଟାକୁ। ସେଇ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଗୋଟେ ମୁଦ୍ରିକା ଆକାରର ଅଛି ମାଂସପେଶୀ ବା ଅବରୋଧକୁ କ'ଣ କହିବା? ପାଇଲୋରିକ୍ ସ୍ପିଣ୍ଟର ବୋଲି କହିବା। ଏହାର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ହେଲା, ଏହାର ସଂକୋଚନ ଉନ୍ମୋଚନ ଫଳରେ କ'ଣ ହେବ? ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଗୁଡ଼ିକ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ଅର୍ଦ୍ଧଜୀର୍ଣ୍ଣ ମାନେ ଅଧା ଜୀର୍ଣ୍ଣ ହେଇଯାଇଥିବ ଯେଉଁ ଖାଦ୍ୟ, ବୁଝିଲ? ସରି, ଓକେ। ଏବେ ଆମେ ପଢ଼ିବା କ୍ଷୁଦ୍ରାନ୍ତର ବୃହଦନ୍ତ୍ର। କ୍ଷୁଦ୍ରାନ୍ତର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତର କେଉଁଠୁ ଲମ୍ବିଛି ନା ପାକସ୍ଥଳୀ ଠାରୁ ଆରମ୍ଭ କରିକି ବୃହଦନ୍ତ୍ର ପର୍ଯ୍ୟନ୍ତ ତୁମର ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ, ଇଲିୟମକୁ ନେଇକି ଗଠିତ। ତାହେଲେ କ୍ଷୁଦ୍ରାନ୍ତର କାହା କାହାକୁ ନେଇକି ଗଠିତ ବା ତିଆରି ନା ଗ୍ରହଣୀ, ଜେଜୁନମ, ଇଲିୟମ। ସେଇଟା ଗ୍ରସନୀ ପିଲାମାନେ, ଏଇଟା ଗ୍ରହଣୀ, ମନେ ରଖିବ। ଓକେ, ଗ୍ରହଣୀ, ଜେଜୁନମ, ଇଲିୟମକୁ ନେଇକି ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ। ଓକେ, ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଗୋଟେ ସିକମ୍, କୋଲନ୍, ମଳାଶୟ। ଓକେ, କ୍ଷୁଦ୍ରାନ୍ତରର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭର ସିକମ୍ ସଂଯୋଗସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶୋଷାଙ୍ଗ ରହିଛି। କ'ଣ କହୁଛି ସେ? କ୍ଷୁଦ୍ରାନ୍ତରର ଶେଷ, very very important short question ପିଲାମାନେ, ଏଇଟା ମନେ ରଖ। କ୍ଷୁଦ୍ରାନ୍ତରର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍, ଏ ଦୁଇଟା ମିଶିଲେ ତୁମର ଗୋଟେ ଅଂଶ ତିଆରି ହେବ, ତାକୁ ଆମେ କହିବା ଭର୍ମିଫର୍ମ ଆପେଣ୍ଡିକ୍ସ। ଏ ଦୁଇଟା ମିଶିଲେ ଗୋଟେ ଅଂଶ ତିଆରି ହେଇଛି, ତାକୁ ଆମେ ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି କହିବା। ଓକେ, ତ ପିଲାମାନେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କଲେ, କ'ଣ ଆମେ ଦେଖିଲେ ନା ପାକ ତନ୍ତ୍ର କ'ଣ, ମଣିଷର ପାକତନ୍ତ୍ର କ'ଣ, ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ, ସେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ କେଉଁ କେଉଁ ପାର୍ଟ ଗୁଡ଼ିକ ରହିଛି ପଢ଼ିଲେ ଆମେ। ପାକତନ୍ତ୍ରଟା ପାକନଳୀ ଓ ପାକଗ୍ରନ୍ଥିକୁ ନେଇକି ଗଠିତ। ପାକନଳୀରେ ଆମେ ବହୁତ ସାରା ପାର୍ଟ ପଢ଼ିଲେ, ପାଟି ପଢ଼ିଲେ, ମୁଖ ଗହ୍ୱର ପଢ଼ିଲେ, ଗ୍ରସନୀ ଓ ଗ୍ରାସନଳୀ ପଢ଼ିଲେ। ଓକେ, ତାପରେ ଆମେ କ'ଣ ପଢ଼ିଲେ? କ୍ଷୁଦ୍ର ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏଇ ବିଷୟରେ ପଢ଼ିଲେ। ହେଲା, ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ପାକଗ୍ରନ୍ଥି ବିଷୟରେ ପଢ଼ିବା। ହେଲା, ପାକଗ୍ରନ୍ଥି କ'ଣ ସେଇ ବିଷୟରେ ପଢ଼ିବା। ଓକେ, ଦେନ୍ ତାପରେ ଆମେ ଯିବା କ'ଣ ଡାଇଜେସନ୍ ଉପରେ ଯିବା, ଡାଇଜେସନ୍ କେମିତି କ'ଣ ହେଉଛି ସେଇ ବିଷୟରେ ଆମେ ପଢ଼ିବା। ଓକେ, ସୋ ପିଲାମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ବୁଝିପାରିବେ। ଓକେ, ଆଣ୍ଡ ଯେଉଁମାନେ ଭଲସେ ବୁଝିପାରିଲେ ସେମାନେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଓକେ, ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓକୁ ପାଇବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ।